ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଦୁଇ ଦିନ ପୂର୍ବରୁ ସେ କରିଛନ୍ତି 150-155 କୋଟି ଟଙ୍କାର, ସେଇଟା ଆକ୍ଚୁଆଲି ବାସ୍ତବିକ ହେଉଛି ଗୋଟେ ଧୂଆଁବାଣ। ମୁଖ୍ୟମନ୍ତ୍ରୀ କାମ କରନ୍ତୁ, ବାଲେଶ୍ୱରବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, କାମ କରିବାରେ ବ୍ୟସ୍ତ ରୁହନ୍ତୁ, ଛଳନା ନ କରନ୍ତୁ। ପୂର୍ବରୁ ସେ ଅନେକ କାମ ଏମିତି କହିଛନ୍ତି, ଆପଣ ଗଣେଶ୍ୱରପୁରର ବସ୍ଷ୍ଟାଣ୍ଡ କଥା ଦେଖନ୍ତୁ, ସିଟି ବସ୍ କଥା ଦେଖନ୍ତୁ, ସୁବର୍ଣ୍ଣରେଖା ବନ୍ଦର କଥା ଦେଖନ୍ତୁ, ରିଙ୍ଗ ରୋଡ଼ କଥା ଦେଖନ୍ତୁ, 4-4ଟି ପାର୍କ ଅମୃତ ଯୋଜନାରେ ଦେଲେ, ତାକୁ ଆଜୀବନ୍ତ ବି ସେ ଅଧା ପାନ୍ତିଆରେ ପଡ଼ିକି ରହିଛି। ଏସବୁ କଥାରେ ମୁଖ୍ୟମନ୍ତ୍ରୀ କେବଳ ନାଁ ନେଉଛନ୍ତି, କେନ୍ଦ୍ରର ଅଂଶ ଏଥିରେ ରହୁଛି। ମୋଦି ସରକାର ବାଲେଶ୍ୱରକୁ ସରସୁନ୍ଦର କରିବା ପାଇଁ ସବୁଠୁ ବଡ଼ ଯୋଜନା ଆମକୁ ଦେଲେ, ସେ ଯୋଜନା ହେଉଛି ଅମୃତ ଯୋଜନା। ଅମୃତ ଯୋଜନାରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା, ଘରୁ ଘର ପାନୀୟ ଜଳ ପାଇଁ ପ୍ରକଳ୍ପ ହେଲା। ସେ ପ୍ରକଳ୍ପ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସୋନ ନଈରୁ ପାଣି ଆସିବ, ଜଳସ୍ତର କମିଯାଉଛି ଆଉ କମିବ ନାହିଁ, ସେ କଥାକୁ ବନ୍ଦ କରିଦେଲେ। ତେଣୁ ବାଲେଶ୍ୱରବାସୀଙ୍କର ଯେଉଁଥିରେ ବିକାଶ ହେବ, ବାଲେଶ୍ୱରବାସୀ ଯେଉଁଥିରେ ଖୁସି ହେବେ, ସେ କାମ ପ୍ରତି ଧ୍ୟାନ ଦିଅନ୍ତୁ, ଆତ୍ମ ଘୋଷଣା ପଛରେ ନ ପଡ଼ନ୍ତୁ। ବାଲେଶ୍ୱରବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଉପନିର୍ବାଚନରେ, ବାଲେଶ୍ୱରବାସୀଙ୍କ ପାଇଁ କାମ କରନ୍ତୁ, କେବଳ ଘୋଷଣାବାଜି ନ କରନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ବାଲେଶ୍ୱରରେ ବେଙ୍ଗ ମୁତିଲେ ବନ୍ୟା ହୋଇଯାଉଛି। 2013 ODWSB ଫୋନ୍ର 10 କୋଟି ଟଙ୍କା ଆଜି ବି ମ୍ୟୁନିସିପାଲିଟିରେ ପଡ଼ିକି ରହିଛି, ଯାହାର ଇଣ୍ଟରେଷ୍ଟ ମ୍ୟୁନିସିପାଲିଟି ଖାଉଛି, କିନ୍ତୁ ସେ ଡ୍ରେନେଜ୍ ଫଣ୍ଡକୁ ଆଜୀବନ୍ତ ଉପଯୋଗ କରିନାହାନ୍ତି। 2013 10 କୋଟି ଟଙ୍କା ଆଜୀବନ୍ତ ଉପଯୋଗ ହୋଇପାରୁନାହିଁ, ଏବେ 155 କୋଟି ଟଙ୍କାର ବେଳିକି ଦେଖାଉଛନ୍ତି। ସେ କାରଣ ନାହିଁ, କେବଳ ଆତ୍ମବଡ଼ିମା, ଆତ୍ମପ୍ରଚାର ଏଥିପାଇଁ କରୁଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ମୁଁ ଆପଣମାନଙ୍କୁ ତଥ୍ୟ ଦେଇଛି, ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଇଛନ୍ତି ମନ୍ତ୍ରୀ ନିଜେ, ମନ୍ତ୍ରୀ କହିଛନ୍ତି କି 18, 19, 20, 21 ଏ ତିନୋଟି ଆର୍ଥିକ ବର୍ଷରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମ୍ୟୁନିସିପାଲିଟିରେ କାମ ନ ହୋଇକି ନନ୍ ଆକ୍ସନ୍ ପ୍ଲାନ୍ ଫଣ୍ଡ ଅଛି, ଯେଉଁଥିରେ ଆକ୍ସନ୍ ପ୍ଲାନ୍ ତିଆରି ହୋଇନାହିଁ, ତ ତାକୁ ଉପଯୋଗ କରନ୍ତୁ। ଆତ୍ମବଡ଼ିମା କଲେ କ'ଣ ହେବ, ଯଦି 3 ବର୍ଷରେ 60 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, ସେ 155 କୋଟି ଟଙ୍କା କେବେ ଖର୍ଚ୍ଚ କରିବେ? ଦାୟିତ୍ୱ କେମିତି ବୁଝୁଛନ୍ତି? ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାଲେଶ୍ୱରରେ ଥାନା ଭିତରେ ଲୋକଙ୍କୁ ଲୋକ ପଶିକି ମାରୁଛି, ପୋଲିସ ନିଷ୍କ୍ରିୟ, FM କଲେଜ ରୋଡ଼ରେ ଛୁରା ମାଡ଼ ହେଉଛି, ଗୁଳି 5 ଥର ଫୁଟୁଛି ମାସକୁ, ମୁଖ୍ୟମନ୍ତ୍ରୀ ତା ବାବଦରେ କ'ଣ କରୁଛନ୍ତି? ଇଏ କେବଳ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ପ୍ରମୁଖ, କିନ୍ତୁ କେବଳ ଭେଳିକି ଦେଖେଇବା ପାଇଁ, ଆତ୍ମବଡ଼ିମା କରିବା ପାଇଁ 5 ସଚିବ ଆସିଲେ, ଦେଖିଦେଲେ ଯେଉଁ କାମଗୁଡ଼ିକ ଚାଲିଛି। 2018-19 ITI ଛକ ପାଖରୁ ଷ୍ଟେସନ ଛକ ପର୍ଯ୍ୟନ୍ତ 6 ତାକିଆ କାମର ପ୍ରପୋଜାଲ ଯାଇଛି, ଟେଣ୍ଡର ହୋଇଛି, ସେ ଟେଣ୍ଡର ପାଇଁ CRF ଫଣ୍ଡ ଲାଗିଛି, କେନ୍ଦ୍ରର ସହଭାଗିତା ଲାଗିଛି, 7000 ଲାଇଟ୍ କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ସହରର ଉନ୍ନତି ପାଇଁ ଦେଇଛନ୍ତି, ତାହେଲେ କ'ଣ ସହରର ଉନ୍ନତି ପାଇଁ ଲାଗିନଥିଲା କି? ଏବେ 70 କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବେ? ମୁଁ କେବଳ ସିଧା କଥା ଆପଣଙ୍କୁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ କାମ କରନ୍ତୁ, କେବଳ ପ୍ରବଞ୍ଚନା ଦେଇକି ଛଳନା ନ କରନ୍ତୁ।